अरे मुबरा गांग जाय थिले मो मा आलू पोड़े के रोके थिला तांगे मु खाई आइले मो मा कोतला से दिन अग्गे जळा पूर्णी हे थिला और से दिन पूर्णी मोर जन्मदिन थिला मु किमिति पासोरि ए माने क्यों आउ तेरे अग्गे जळा पूर्णी बनैलेनी ए भाई से जो क्यों सेड़ा कहते मो से किए गोटे गोष्ठीटे बाहर ना मन इच्छा आईस वहीं खाऊ पुणी नुआ गोटे कौन पोड़ापोड़ी कले कि ना मोटे पूरा कोबी टमाटो बैगण सब पड़ी पोड़ा हूचे हाँ बा जो बार हो कि जो पूजा पर्व हो गोटे नुआ कौन आम ओडार सब आका पुने पर्व एटा कौ पुने पर्व हो जाकि देखा रु बा ये कि पर्व कि ଏଥିରେ କୋବି ପୋଡ଼ା ହେଉଛି କେଉଁ ପର୍ବ ହେଇଥିବ ଆଉ ଲୋକମାନେ ଟିକେ ଗଦାଇଛନ୍ତି ପଚାରିଦେବା ଆଉ ସାର୍ ଆମର ଟିକେ ଭଲ ସାର୍ ଜଣେ ଛିଡ଼ା ହେଇଛନ୍ତି ସାର୍ ନମସ୍କାର ଏଟା ଯେଉଁ ବିନା ପୂଜାରେ ଯେଉଁ ଅଗି ଜଳା ପୂର୍ଣ୍ଣେଇ କରିଛନ୍ତି ନା କିଛି ପୂର୍ଣ୍ଣେଇ ପର୍ବ ଅଛି ନା ମିଛୁଟାରେ କରିଛନ୍ତି କ'ଣ ହେଇଛି ପ୍ରତିବାଦ କରି ଆଜି ସ୍ଥାନୀୟ ବିଧାୟକ ନବୀନ ବାବୁଙ୍କୁ କୁଶପତ୍ର ଦାହ କରାଯାଇଥିଲା ଯଦି ଏଥିରେ ସରକାର ତିଷ୍ଠି ନତିଷ୍ଠନ୍ତି ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ ଡେଲାଙ୍ଗ ପିପି ନିର୍ବାଚନ ମଣ୍ଡଳୀରେ କିଅଣ କହିଲେ କିଅଣ କହିଲେ ସରକାରଙ୍କର କୁଶ ପୁତଳିକା ଦାହ କରିଦେଇଛନ୍ତି ବୋଉ ମୁଁ ଭାବୁଛି ଏଠି କିଅଣ ବାଇଗଣ ପୋଡ଼ା ହେଉଛି ବୋଲି ଖାଇବାକୁ ହେଇଛି ଏ ଗୋପାଳ ଏମାନେ ସରକାରଙ୍କୁ ପୋଡ଼ିଦେଲେଣି ଏଠି ଘଟଣା କିଅଣ ହେଇଛି କି ଆଜି ଚାଷୀ ମୁଣ୍ଡରେ ହାତ ଦେଇଛି ଆଜି ଦେଖ ଚାଷୀ ଆଜି କୋବି ଗୋଟାକ 3 ଟଙ୍କା ଆଳୁ 10 ଟଙ୍କା ଟମାଟୋ 3 ଟଙ୍କାରେ ବିକୁଛି ଏବଂ ଆଉ 15 ଦିନ ପରେ ତାକୁ କିଲୋ ହିସାବରେ 80 ଟଙ୍କାରେ ଏଠି କିଣିକି ଖାଇବେ ତାର କାରଣ ହେଲା ପିପିଲିରେ ଶୀତଳ ଭଣ୍ଡାର ନାହିଁ ନାଇଁ ନାଇଁ ଆପଣ ଭୁଲ ଭାବନାରେ ରହିଯାଇଛନ୍ତି ବୋଧେ ଆମ ସରକାର ପରା କହିଛନ୍ତି କି ଆମର ଯେତେ ଯାକ ଚାଷୀ ଲୋକ ତାଙ୍କର ଫାଷ୍ଟ ପ୍ରାୟୋରିଟି ବୁଝିପାରିଲେ ତାଙ୍କେ ସେମାନେ ପୁରା ସମ୍ମାନ ଦେଉଛନ୍ତି ତାଙ୍କ ପାଇଁ ସବୁକିଛି କରୁଛନ୍ତି ଆଉ ଆପଣମାନଙ୍କ ପାଇଁ ବି କରିଛନ୍ତି ଆପଣମାନେ ଗୋଟେ ପାଶୁରୀ ଯାଇକି ବେକାର କଥାବାର୍ତ୍ତା କରୁଛନ୍ତି କ'ଣ ହେଲା ଶୀତଳ ଭଣ୍ଡାର ନାହିଁ ତାର କାରଣ ହେଲା ପିପିଲିରେ ଶୀତଳ ଭଣ୍ଡାର ନାହିଁ ଆଉ ଯେଉଁ ଶୀତଳ ଭଣ୍ଡାରଟି ଅଛି ତାହା ବର୍ତ୍ତମାନ ଅକାମ ହେଇ ପଡ଼ିଛି ଏ ମୁଁ ଯେଉଁ ଏଠି ତାଙ୍କୁ ସପୋର୍ଟ ନେଉଛି ମାଡ଼ ଗୁଡ଼େଇ ଖାଇବି ଆଜ୍ଞା ଦେଖନ୍ତୁ ମୋର ଭୁଲ ହେଇଛି ମୁଁ ଆଜ୍ଞା ଜାଣିନଥିଲି ଏତେ କଥା ମୁଁ ଏଇପଟେ ଯାଉଥିଲି ମାତ୍ର ଦେଖିଦେଲି ଆପଣ କୋବି ବାଇଗଣ ଟମାଟୋ ପୋଡ଼ୁଛନ୍ତି ଖାଇବା ଲୋଭରେ ପଳେଇ ଆଇଲି କିନ୍ତୁ ଆପଣଙ୍କ କଥା ଶୁଣିକି ଆପଣ ଆପଣ ଆମର ଗୋଟେ ମୁଖିଆଙ୍କୁ ଗୋଟେ ପୋଡ଼ି ଦେଉଛନ୍ତି ଏଇଟା ଦେଖିକି ମୋତେ ଟିକେ ଭଲ ଲାଗିଲାନି ମାତ୍ର ପଚାରିଲି କିନ୍ତୁ ମୁଁ ଜାଣିନଥିଲି ଯେ ମୋ ମୁହଁରେ ପନିକି ବାଜିବ ଆରେ ଶୀତଳ ଭଣ୍ଡାର ନାହିଁ ଲୋକମାନେ ସତରେ କରିବେ କିଅଣ ଆଜ୍ଞା ଏତିକିରେ କିଅଣ କଥା ସରିଛି ଆହୁରି ବା ମଉସା କହିଲେଣି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଉ ଏବଂ ଯେଉଁ ଚାନ୍ଦୁଆ ଗ୍ରାମଟି ହେଇଛି ଭୂତକଟି ହେଇଛି ତାର ପୁନରୁଦ୍ଧାର କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅନିୟମିତତା ହେଇଛି ଏବଂ ଯେଉଁ 20-30 ହଜାର ଟଙ୍କା ଶାସକ ଦଳ ବିଧାୟକ ମହୋଦୟ ଲାଞ୍ଚ ନେଉଛନ୍ତି ପାଣ୍ଠିକି ଯାଉଛି ତାକୁ ବନ୍ଦ କରାଯାଉ ଆଜ୍ଞା ଏଇଟା ହେଉଛି ଆମ ରାଜ୍ୟର କୃଷିମାନଙ୍କର ଅରିଜିନାଲ ପରିସ୍ଥିତି ଆଜ୍ଞା ଏତିକିରେ କଥା ସରିନି ପୂର୍ବରୁ ଆପଣଙ୍କୁ ହେତୁ ପକାନ୍ତୁ ମାତ୍ର କହିଥିଲି ଏଇଠି ଆମର ସବୁ ଅଛି କିନ୍ତୁ ଲୋକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ଆମ ରାଜ୍ୟରେ କୌଣସି ଜିନିଷର ଅଭାବ ନାହିଁ ଆମ ମାଟିରେ ସୁନା ଫଳୁଛି ଆଉ ଲୋକମାନେ ବୌଦ୍ଧର ଲୋକମାନେ ନିଜ ଦେହର ଝାଳକୁ ରକ୍ତ କରି ବୁହାଇ ଜମିରେ ସେଠି ଧଳା ସୁନା ଫଳଉଛନ୍ତି କିନ୍ତୁ ସେ ଧଳା ସୁନା ଫଳିଲା ପରେ ଆଙ୍କର ଅବସ୍ଥା ଝାଡ଼ିଲା ସାଙ୍ଗେ ସମାନ ଦେଖୁନାହାନ୍ତି ଆଜ୍ଞା ଆପଣ ଦେଖୁଛନ୍ତି ନା ଏଠି କେତେ କେତେ ପୁରା କପା ଚାଷ ହେଇଛି ଆଜ୍ଞା 10,000 ହେକ୍ଟର ଜମିରେ କପା ଚାଷ ହେଇଛି ହେଲେ କିଅଣ ହବ ଠିକ ଦାମରେ ଏଠି କେହି କିଣୁନାହାନ୍ତି ବୋଇଲେ ଆନ୍ଧ୍ରର ଲୋକମାନଙ୍କୁ ଏମାନେ ଯାଚି ଗୁଞ୍ଜିକି ଦେବେ ବୁଝିପାରିଲେ ତାପରେ ତାଙ୍କେ ଯେତିକି ଟଙ୍କା ଇଚ୍ଛା ଆମକୁ ଦେବେ ଫଳରେ କିଅଣ ହବ ଏମାନେ ନର୍ସରେ କେତେ ଦିନ ବା କାମ କରିପାରିବେ ଏକଥା ମୁଁ କହୁନି ଭାଇନା କହୁଛନ୍ତି ଶୁଣନ୍ତୁ ମୂଲିଆ ମାନେ ବି କହୁଛନ୍ ଯେ ରେଟ୍ ବଢ ଆମର ଆଉ ଯେ ଯେନ୍ ଆନ୍ଧ୍ରା ସେ ଇନେ ଅଧିକା ରେଟ୍ରେ ତୁଲେ ନେଉଛି ବୋଲେ ମୂଲିଆ ମାନେ ବି ରେଟ୍ ବଢ ବୋଲୁଛନ୍ ରେଟ୍ ବଢେଇକରି ହେତା ତୁଲେଉଛନ୍ ବି ହେଲେ ବିକିଲା ବୋଲି କମ୍ ରେଟ୍ରେ ବିକୁଛୁଁ ଆଉ କ'ଣ କରିବେ ନାଇଁ ମାମୁଁ ଠାରୁ କ'ଣ ମାମୁଁ ଭଲ ଭଳିଆ ବର୍ଷ ସାରା କଷ୍ଟ ପଡ଼ିକି ଯେଉଁ ଜିନିଷ ଆମେ ଇନକମ୍ କରିଛେ ତାକୁ ଯଦି ମୁଡ଼ରୁ ନଦେବା ସଢ଼ି ପଚି ଯାଇକି ନଷ୍ଟ ହେଇଯିବା ଅପେକ୍ଷା କିଛି ତ ମିଳିଯାଉ ହେଇଟି ବା ଆଉ ଗୋଟେ ମଉସା କ'ଣ କହିଲେଣି ଇନେ ଯଦି ମଣ୍ଡିଟେ ହେତା ଆର୍ ଅଧିକା ଟିକେ ରେଟ୍ କର୍ତ୍ତା ସେ ଆନ୍ଧ୍ରାବାଲା ଲେଖେନ୍ 12,000 ବୋଲେ ଆମେ ଉପକୃତ ହେଇପାରୁଁ ତାର୍ପରେ କାଣା ହେଉଛେ ବର୍ଷା ପାଣି ହେଲେ ଚାଷୀ ତ କ୍ଷତି ହେଇଯାଉଛେ ସେଥିରେ କାଣା ଇନ୍ସୁରାନ୍ସ ଫିନ୍ସୁରାନ୍ସ ଟିକେ ଦେତା ବୋଲେ ଆମେ ଭଲ ଉପକୃତ ହେଇପାରୁଁ ଇନ୍ସୁରାନ୍ସ ଆରେ ଆଙ୍କେ
जाग्रत कर रखिया पे घर डे बने पार ना थे आउ एते लोकों को इंश्योरेंस देबे मौसा बाया हेलो किए तमे छाड़ो आउ क्यों करबा हमर भाग्य आज्ञा सत कथा रे ये होची चासे जीवन रो सत कथा मु सरकार को गोटे रिक्वेस्ट करी जो आप दावा करुचे कि आम ए सब करुचु से कागज पत्र 100% जो देखा से 10% चाषी मानी करेंगे हे तो चाषी आत्महत्या कमिजी लोक मैंने दादन खटिया को बाहर को जब कि लोक मैंने ऋण पाई ऋण न सुझीपारे सुइसाइड करेंगे जाऊन आग को आपणकर इच्छा सरकार क्यों करुँच आम सरकार होप रखिपर आउ कौन झिकिके आनीपर ना कौन कर आशा करुच्छी आपण मानते एमती जदि किसी भिड अच्छे तेल आपड़ करेंगे फटाफट फोन उठेकि मत व्हाट्सअप करेंगे मोर व्हाट्सअप्र नंबर हूँ 8093954141 पक्का भिड पठेबे से पर्यटन निजे हसतु अग को हसतु समस्त हसर कारण बनतु हसी लगे बिलकुल टैक्स पड़े नहीं रही नमस्कार सत कथा भाई सत कथा भाई सत कथा।